नमस्कार सकाळ 9:00 अपडेट खबर सह अर्गस अपडेट 9 AM को स्वागत करुछु मु शक्ति बुलेटिन आरंभ करबा पूर्वरु प्रथम देखिनबा हेडलाइंस गछर झुरुछि प्रेमी जुगलक मृतदेह मालकानगिर जबरदस्त कलोनी पाख गछरु युवक युवती शव उद्धार हत्या ना आत्महत्या कारण स्पष्ट घटनास्थल पुलिस छानबीन केन्दुझर सामगिरी में मर्मन्तुद दुर्घटना गच्छरे पिटी हुई 10 फुट तल को खसला बोलेरो 4 मृत 4 गुरुतर आहत को जिला मुख्य डाक्तरखाना भर्ती बलद किणवाक मयूरभंज आसी अघटना अस्त्रोपचार बेले रहीगला छुंची 5 दिन है असह्य जंत्रण में छटपट प्रसूति नयगढ़ खंडपड़ा गोष्ठी स्वास्थ्य केन्द्र में अभावनीय घटना तदंत पर कार्यानुष्ठान कहले जनस्वास्थ्य अधिकारी राज्य सरकार का जनवरी कटकणा 200 लोकों को नहीं धार्मिक सामाजिक कार्यक्रम 50% लोकों को नहीं खोल सिनेमा हॉल क्रीड़ा मनोरंजन को अनुमति सारा राज्य में जीरो नाइट बना चलचंचल श्रीक्षेत्र आज शेष दिन में महाप्रभु को दर्शन करछन्ति पुरीवासी जनवरी पहला दुई दिन बंद रहिबो श्रीमंदिर 3 रु कोविड कटकणारे सहर बाहर लोकों को दर्शन पाई अनुमति एवं आहुरी बढ़ शीत आसंता 2-3 दिन भितर 3-4 डिग्री ह्रास घटा संभावना प्रबल ठंडा होगा नहीं 6 जिला को येलो वार्निंग जारी 7.5 डिग्री सह फुलवाणी सबुठ ठंडा सहर गछर झुलुची प्रेमी जुगलों मृतदेह मलकानगिरी जिला सदर महकुमा जबरदस्त कलोनी एक गछर युवक और युवती मृतदेह उधार हो उभयों मृतदेह एक गामुछारे बंधा होता बेले उभय प्रेमी जुगल बोली अनुमान करा सका स्थानीय लोके मृतदेह देखी पुलिस को खबर देते मृतक युवत युवती स्थानीय अंचल सरी सरकार युवक MV9 गाँव भिकी सरदार बोली जमापड़ी उभय स्थानीय अंचल एक मंदिर में प्रेम बहुत करने आत्महत्या कर अनुमान तेरे यह हत्या ना आत्महत्या ता स्पष्ट हो पारे पुलिस घटनार छानबीन आरंभ कर जोड़ी होती मलकानगिरी प्रतिनिधि विक्रम स्वाई विक्रम वर्तमान सुधा किसी स्पष्ट हो पारा कि कहीं युवक युवती आत्महत्या कर हत्या कर मृत्युर कारण कौन परिवार लोके कौन अभियोग कर हाँ देखो सतीश वर्षर शेष दिन में अंचल गोटे दुखद दिन दुखद समय गोटे चांचल्य खेली जाए अंचल सका देखिले गचरे दु जन शब झुलू मृतदेह झुलू तो स्थानीय अंचल निहती भाव कह गोटे डर माहौल सृष्टि कारण जी कह उभय जहाँ सूचना मिली उभय साबाड़क साबाड़क थे तो सका जो देखी पुलिस को खबर दि जाइए खबर देला पुलिस आज घटनास्थल तदंत आरंभ कर परिवार लोक कौन प्रतिक्रिया मिल पारि नहीं हत्या कर आत्महत्या कर कौन अभियोग करना तो अधिक तदंत पर जना पड़ो तेज पर लोक ए संपर्क में मुह खोल कि युवक हूँ युवती पर लोक नहीं वर्तमान सुधा कौन प्रकार प्रतिक्रिया मुह खोली ना से कहवा प्रेमी जो स्थानीय मंदिर में बहुत करपार्श्व घटना जना पड़ी से मंदिर पार्श्व गथे हिंसा मृतदेह आज झुलू तो जब कह वर्तमान सुधा कौन प्रतिक्रिया मिल पारि ना जदि पुलिस तदंत कर अधिक किसी घटना जना पड़ो सकी जाए धन्यवाद विक्रम सूचना विक्रम स्वाई एवं प्रतिनिधि जो भाव में सूचना दूसरे कि वर्तमान पर्यंत कारण किसी स्पष्ट होना जे से आत्महत्या कि तांकु हत्या करा कर पुलिस घटनार तदंत पर ही अधिक किसी स्पष्ट हो पार एवं जहाँ सूचना अच्छी माने एक स्थानीय मंदिर में बहुत करते हत्या कर आत्महत्या करती अनुमान कर परवर्त खबर को जी केन्दुझर जिले में मर्मन्तुद सड़क दुर्घटना गच्छरे पिटी हुई 10 फुट तल को खसला बोलेरो फल 4 जन मृत्यु होता बेले 4 जन गुरुतर आहत होती पंडपड़ा थाना सोमगिरी निकट में घटी दुर्घटना समस्त आहत को उद्धार कर केन्दुझर मेडिकल भर्ती कर मृतक मैंने मयूरभंज जिला हाट बादला चेंटपसीर बोली जमापड़ी बलद किणवाक केन्दुझर आसा बेले विलंबित राति में दुर्घटना घटा ड्राइवर आखि लगिजार बोलेरो भारसाम्य हर गच्छरे पिटी हो जाता राति 4टा बेले 4 जन पेसेंट आसिले से दुई जन अति गुरुतर अच्छा आ दुई जन माइनर इंजुरी एवं
ଏବେ 5:30 ବେଳେ ଆଉ 4 ଜଣ ଡେଡ୍ ବଡି 4 ଜଣଙ୍କର ଡେଡ୍ ବଡି ଆସିଛି। ଏତିକି କେତେବେଳେ ହେଇଛି ତ ମୁଁ କହିପାରିବିନି, ସେ ଯାହା ଆମେ ଜାଣିଲୁ ଏତିକିରୁ ଯେ ଏବେ ହିଁ ଆସିଛନ୍ତି ଆଉ। ଏ ବାଦଳାରୁ ଏଇ ପିଠାଗଡ଼ା ବୋଲେରୋରେ ଯାଉଥିଲୁ, ତାପରେ କେମିତି ଡ୍ରାଇଭର୍ଟା ନିଦ ଆସିଗଲା, ଟିକେ ଆଖିଟା ନିଭାଇଦେଲା, ଗାଡ଼ିଟା ଉଲିଗଲା। ଆଉ ତାପରେ ଆମ ଲୋକ କେତେ ଜଣ ଆମେ ତ କିଛି ସେମିତି ଜାଣି ନାଇଁପାରୁନୁ, ତାପରେ ଟାଣି ଟୁଣା ବାହାର କରିନି, ସେମାନେ ବି ଫେରାର କିଆଡ଼େ କିଆଡ଼େ, ଡ୍ରାଇଭର୍ ବି ଫେରାର ହେଇଗଲେ। ସେଠେ ବଳଦ ଆଣୁ, ସେଠେ ଶୋଇ ପଡ଼ୁ, ସକାଳେ ପଡ଼େଇତୁ। ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଲା ଟ୍ରକ୍, ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। କୋରାପୁଟରୁ ବୁରିଗୁମା ମୁଖ୍ୟ ରାସ୍ତା ମାନବର ଛକଠାରେ ଘଟିଛି ଏ ଦୁର୍ଘଟଣା। ନବରଙ୍ଗପୁରରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ତେନ୍ତୁଳି ବୋଝେଇ ମାଲବାହୀ ଟ୍ରକ୍ ଓଲଟି ପଡ଼ିଥିଲା। ଖବର ପାଇ କୋରାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ଆହତ ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରି ନିକଟସ୍ଥ SLN ମେଡିକାଲରେ ଭର୍ତ୍ତି କରିଛନ୍ତି। ଯିବା ଏକ ଅଭାବନୀୟ ଖବରକୁ। ଅସ୍ତ୍ରୋପଚାର ବେଳେ ରହିଗଲା ଛୁଞ୍ଚି, 5 ଦିନ ହେଲା ଯନ୍ତ୍ରଣା ଭୋଗୁଛନ୍ତି ପ୍ରସୂତି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଗୋଛାବରି ଗାଁର ପ୍ରଭାତ ବାହୁଙ୍କ ପତ୍ନୀ ଲତା ବାହୁଙ୍କ ଗତ 25 ତାରିଖରେ ପ୍ରସବ ପାଇଁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ପରିସ୍ରା ଦ୍ୱାରରେ ଅସ୍ତ୍ରୋପଚାର ବେଳେ ଡାକ୍ତର ଓ ଷ୍ଟାଫ୍ ନର୍ସ ଛୁଞ୍ଚି ଛାଡ଼ି ଦେଇଥିଲେ। ଫଳରେ ସେଠାରେ ଲତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୟାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଇତିମଧ୍ୟରେ ପ୍ରସବର 5 ଦିନ ପରେ ବି ଡାକ୍ତର ଲତାଙ୍କ ଦେହରୁ ଛୁଞ୍ଚି ବାହାର କରିବାରେ ସଫଳ ହୋଇପାରୁନାହାନ୍ତି। 5 ଦିନ ହେଲା ମେଡିକାଲରେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ପ୍ରସୂତି। ଅନ୍ୟପକ୍ଷରେ ପ୍ରସୂତି ମହିଳାଙ୍କୁ ଖୁବ୍ ଶୀଘ୍ର କଟକକୁ ସ୍ଥାନାନ୍ତର କରାଯିବା ସହ କେଉଁ କାରଣରୁ ଅସ୍ତ୍ରୋପଚାର ବେଳେ ପ୍ରସୂତିଙ୍କ ଦେହରେ ଛୁଞ୍ଚି ରହିଲା ଏ ଦିଗରେ ତଦନ୍ତ କରାଯିବ ବୋଲି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଡେଲିଭରି ହେଲା ପରେ ଛୋଟ ଅପରେସନ ଯେଉଁ ହେଲା ସେଥିରେ ଛୁଞ୍ଚି ରହିଯାଇଛି, ଏକ୍ସରେ କଲାରେ ଜଣାପଡ଼ିଲା। ଖଣ୍ଡପଡ଼ା ମେଡିକାଲରେ ଛୁଞ୍ଚି ବାହାରିଲାନି ତ ପେନ୍ ହେଉଛି ପ୍ରବଳ, ଛୁଆକୁ ବି ଖୁଆଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ତାକୁ ଚେଷ୍ଟା କରିଛନ୍ତି ସେମାନେ କାଢ଼ିବା ପାଇଁ, ସେ ବୋଧେ ସୋମବାର ଚେଷ୍ଟା କରିଛନ୍ତି, ହେଇନି, ମଙ୍ଗଳବାର ଚେଷ୍ଟା କରିଛନ୍ତି, ତ ଆଜି ତାକୁ ରେଫର କରିଛନ୍ତି ଆଉ। ସେ କାଢ଼ିପାରିନାହାନ୍ତି, ଡକ୍ଟର ସଞ୍ଜୟ ଦାସ ଚେଷ୍ଟା କରୁଛନ୍ତି, ହେଇପାରିନି, ତ ତାକୁ MRI କରିକି ଦେଖିବେ ଏକ୍ଜାକ୍ଟଲି କେଉଁ ଜାଗାରେ ଅଛି, ତ ତାକୁ ବାହାର କରିବେ ତାପରେ ଆଉ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ଶିବରାମ ମହାପାତ୍ର। ଶିବରାମ, ଛୁଞ୍ଚି ରହିଯାଉଛି ଅସ୍ତ୍ରୋପଚାର ବେଳେ, ଏକଥା କେମିତି ଡାକ୍ତର ଜାଣିପାରୁନାହାନ୍ତି? ସମ୍ପୃକ୍ତ ଡାକ୍ତର ଯିଏ ଅସ୍ତ୍ରୋପଚାର କରିଥିଲେ ସେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେଣି କି? ଏବଂ ଯେତେବେଳେ ଏ କଥା ଜଣାପଡ଼ିଯାଇଛି ଯେ ଛୁଞ୍ଚି ରହିଛି, ତାଙ୍କ ବିରୋଧରେ କ'ଣ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ ସୁଦ୍ଧା? ତ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଅଭାବନୀୟ ଘଟଣା, ପ୍ରସବ ପାଇଁ ଯାଇଥିବା ମହିଳାଙ୍କର ଅସ୍ତ୍ରୋପଚାର ସମୟରେ ଛୁଞ୍ଚି ରହିଯାଇଛି ଭିତରେ, 5 ଦିନ ହୋଇଗଲାଣି ଘଟଣାକୁ, ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ସେ ପ୍ରସୂତି ଜଣକ। ଆପଣ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ତାଙ୍କୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୟାଗଡ଼ ଡାକ୍ତରଖାନାକୁ ଅଣାଯାଇଛି ଏବଂ ତାଙ୍କୁ କଟକକୁ ରେଫର କରିବା ପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି, କାରଣ ପୁଣି ଥରେ ଅସ୍ତ୍ରୋପଚାର କରି, ଜଟିଳ ଅସ୍ତ୍ରୋପଚାର କରି ଛୁଞ୍ଚିକୁ ବାହାର କରିବାକୁ ପଡ଼ିବ। ତ ଡାକ୍ତରଙ୍କର ଖାମଖିଆଲି ମନୋଭାବ, ଡାକ୍ତରଙ୍କର ଅବହେଳା ଏଠି ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଜଣେ ପ୍ରସୂତିଙ୍କର ଅସ୍ତ୍ରୋପଚାର କରୁଛନ୍ତି କିନ୍ତୁ ଛୁଞ୍ଚି ଛାଡ଼ି ଦେଉଛନ୍ତି ଭିତରେ, ପରବର୍ତ୍ତୀ ଖବରକୁ ଯିବା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ଗୁରୁତର, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପାଚୁଏର ଗାଁରେ ଘଟିଛି ଏ ଘଟଣା।
गुपाचेर गाँव शिव नायक लक्षे 50,000 टंका धरी घर निर्माण पर छड़ सीमेंट किणवाक जाते निचाटिया जगह देखी किसी दुर्वृत्त गाड़ी अटकाई एक धारुआ अस्त्र से शिव को आक्रमण करते घटनास्थल दुर्वृत्त मैंने फेरार हो जाते पर लोके खबर पाई शिव को उद्धार कर पटना डाक्तरखाना को आनी प्राथमिक चिकित्सा करते अवस्था गुरुतर होवर बलांगीर मुख्य डाक्तरखाना को स्थानातर कर आक्रमण कारण जमापड़ नाबे घटनास्थल में खपराखोल पुलिस पहुंची अधिक तदंत जारी रखी। जनवरी पर गाइडलाइन जारी कर राज्य सरकार नुआ वर्षर कटकणा को कोहल कर राज्य सरकार एणिक राज्य में खोल थिएटर सिनेमा हॉल 50% दर्शक खोल सिनेमा हॉल सामाजिक धार्मिक सांस्कृतिक कार्यक्रम पर अनुमति प्रदान कर सांस्कृतिक कार्यक्रम में अति बेसी 200 लोक सामिल हो पारे से हीपरी अंतिम संस्कार में 100 लोक अनुमति प्रदान कर राज्य सरकार एदेश व्यावसायिक सम्मेलनी मिली अनुमति सेपटे स्कूल खोल नहीं निष्पत्ति नेब गणशिक्षा विभाग 31 जनवरी पर्यंत बंद राज्यर समस्त अंगनवाड़ी केन्द्र सरकार नियंत्रण में स्विमिंग पूल खोली होबटे नुआ वर्ष राज्य सरकार कटकणा जारी कर राज्य सरकार पक्षर सारा राज्य में जीरो नाइट सेलिब्रेशन उपर कटकणा जारी कर होटेल आउ क्लब जनसमागम उपर कटकणा लागू हो पार्क कन्वेंशन हॉल रे सम्मिलित हो पारे ना कई लोक कटक जिला चौद्वार लक्षाधिक टंकार चोरा काठ जबत हो ओटीएम कॉलोनी 12 नंबर वार्ड में काठ माफिया अड्डास्थल कटक डालीजोड़ा रेंज वनखंड विभाग पक्षर चढ़ाऊ कर विपुल परिमाण चोरा काठ और जंत्रांश जबत सह काठ माफिया क्षीरोद चंद्र त्रिपाठी को गिरफ्त कर वन विभाग दीर्घ दिन है चोरा काठ कारबार चलता अभियोग जहाँ गत काली वन विभाग पक्षर चढ़ाऊ कर परी मामलें तथ्य तालमेल रु नु हाइकोर्टे पुणि एक मिसकेस दायर कर भारतीय विकास परिषद जो थे सीबीआई तदंत दावी कर संगठन से बीजेपी आनी संगीन अभियोग दल कही मंत्री अरुण साहू को सुरक्षा दे एसआईटी मुख्य अरुण बोथ्रा को मिली प्रमोशन सेपटे सीबीआई ही परी को न्याय दे पारे बोली परीर बापा मा परी हत्या मामलें प्रश्न घेर एसआईटी तदंत तथ्य रोनी तालमेल पुणी हाइकोर्ट रे दायर हेला मिसकेस ये हेउछि भारतीय विकास परिषद सही मिसकेस जो थे स्पष्ट भाव लेखा जाइछि जे तदंत सठिक दिगरे होइनथिबारु तथ्य रोनी तालमेल कारण प्रथम ही पुलिस मामला को दिगहरा करने को प्रयास करितला परीर मां बारंबार पुलिस को बाबुली नायक और मंत्री अरुण साहू का ना नहीं तदंत परिसरभुक्त पुलिस यह बाद एसआईटी सरोज को मुख्य अभियुक्त कहता बेले फ्रक लगी सीमेंट और गामुछारे लगी रक्त प्रमाण करहबनी फोरेन्सिक रिपोर्ट जहाक नहीं द्वंद जदि सीमेंट कह ग्रुपिंग करहबनी तेरे सरोज को दोषी केमिति कहते एसआईटी मुख्य अरुण बोथ्रा सीबीआई तदंत दावी करी भारतीय विकास परिषद सेपरी तदंत को नहीं प्रश्न उठाई बीजेपी दल कही मंत्री अरुण साहू को सटीक सुरक्षा दे बोथ्रा को प्रमोशन दे राज्य सरकार जे परीर मां बारंबार टीवी माध्यम एवं खबर कागज एवं पुलिस डिपार्टमेंट नयगढ़ एसपी आईआईसी एसडीपीओ एवं एसआईटी मुख्य बत्रा को से अभियोग करिसंती संदेह करिसंती जे बाबुली नायक एंड अदर जमान अछंती तांको परिसरभुक्त जांच को अणा जाउ किंतु आज पर्यंत जो मान को संदेहमुक्त संदेहयुक्त करा जाय कि परीर पिता माता आज पर्यंत से मान को जांच करा जाय नै तेनो हमर माननीय हाईकोर्ट रे एक प्रार्थना भी आइछि जे से मान को जांच करा जाय तांकर पॉलीग्राफ टेस्ट करा जाउ एवं जदि
ରାଜ୍ୟ ସରକାର କେନ୍ଦ୍ର ସରକାର ଭାରତବାସୀ ଓଡ଼ିଶାକୁ ଯଦି ପରିପୂର୍ଣ୍ଣ ନ୍ୟାୟ ଦିଆଯାଏ ତାହେଲେ ସିବିଆଇରେ ଯାଞ୍ଚ କରାଯାଉ। ମୋ ସରକାର ପାଇଁକା ଆମେ ଗୋଟେ ମୋ ସରକାର ପାଇଁକା ଯେଉଁ ପୋଲିସ ଅଫିସର ଲଢ଼ି ପଡ଼ୁଛି ତା ପାଇଁ ତାର ରିୱାର୍ଡ ଅଛି। ଏଥିରେ ଭାବିବାର କ'ଣ ଅଛି ଆଜ୍ଞା? ସରକାର ତାକୁ ରିୱାର୍ଡ ଦେଇଛନ୍ତି। ଅରୁଣ ଭାବରେ ଅରୁଣ ସାହୁଙ୍କୁ ପ୍ରୋଟେକ୍ସନ ଦେଇପାରିଲେ ଏବଂ ଦେବା ପାଇଁ ଆହୁରି ଚେଷ୍ଟାରେ ଅଛନ୍ତି ବୋଲି ତାଙ୍କୁ ପରି ଆନ୍ଦୋଳନ ଆଗକୁ ନୂଆ ରୂପରେ ନେବାକୁ ଧମକ ଦେଇଛି ବିଜେପି। ଦଳ କହିଛି ପରିକୁ ନ୍ୟାୟ ଦେବାକୁ ପଞ୍ଚାୟତ ସ୍ତରରୁ ତୀବ୍ର କରାଯିବ ଆନ୍ଦୋଳନ। ବୋଥ୍ରାଙ୍କ ବିଭ୍ରାନ୍ତିକର ତଦନ୍ତକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ଭୁବନେଶ୍ୱରରୁ ଯଦୁପୁର ଆମେ ଚାଲିକି ଯାଇଥିଲୁ କିନ୍ତୁ ଆମେ ପର ଲଗେଇକି ନେବୁ ପରିକୁ। ଆମେ ଏଇ ଆନ୍ଦୋଳନକୁ ସାରା ଓଡ଼ିଶାରେ ପଞ୍ଚାୟତକୁ ନେବୁ। ନୂଆ ବର୍ଷରେ ମୁଁ ସେ ବାର୍ତ୍ତା ଦେବି ଆପଣମାନଙ୍କୁ, ତା ସମୟ ଆସିଲେ। ବୋଥ୍ରା ପ୍ରେସମିଟ୍ କରି ଦେଇଥିବା ତଥ୍ୟ ଏବଂ ଫୋରେନ୍ସିକ୍ ତଥ୍ୟରେ ତାଳମେଳ ନାହିଁ। ଏମିତିକି ପରି ହତ୍ୟାକାଣ୍ଡର ତାରିଖ 14 ଡିସେମ୍ବର 2020 ହୋଇଥିବା କଥା ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ଲିଖିତ ଷ୍ଟେଟମେଣ୍ଟରେ ଉଲ୍ଲେଖ ରହିଛି। ତଥ୍ୟଗତ ତ୍ରୁଟି ସହ ତାରିଖରେ ଏହି ଭୁଲ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ପରି ବାପା ମା ମଧ୍ୟ ଏସ୍ଆଇଟି ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି ପ୍ରକୃତ ଦୋଷୀଙ୍କୁ ନ ଧରି ଜଣେ ଗରିବ ପିଲାକୁ ଫସାଇବାକୁ ହୋଇଛି ପ୍ରୟାସ। ଇନଭେଷ୍ଟିଗେଟିଂ ଅଫିସର କେମିତି ରେକର୍ଡ କରୁଛନ୍ତି? ଘଟଣା ତ 14/7/2020 ଘଟିଥିଲା, ତାକୁ 14/12 ଲେଖିବା, ଆମେ ଭାବିବା ଯେ ଟାଇପ୍ ମିଷ୍ଟେକ୍, ନିଶ୍ଚିତ ଟାଇପ୍ ମିଷ୍ଟେକ୍ ବୋଲିକି ଜଣା ପଡ଼ିବ। କିନ୍ତୁ ଏ ପ୍ରକାର ଭୁଲ ଜଣେ କ୍ରାଇମ୍ ବ୍ରାଞ୍ଚର ଇନ୍ସପେକ୍ଟର ବା DSP ରାଙ୍କର ସେ ଅଫିସର କରିବା ଉଚିତ ହୋଇନାହିଁ। ସେ ପ୍ରୁଫ୍କୁ କି ତଥ୍ୟକୁ ପ୍ରଧାନତଃ ଦେଉନାହାନ୍ତି। ସେ ଗୋଟେ ପିଲାକୁ ବାରାବାଡ଼ି କରିଦେଲେ କେମିତି ସେ ମଙ୍ଗିଯ ସେଇଟାକୁ ସ୍ୱୀକୃତି ଦେଇକି କେମିତି ତାଙ୍କ ସରକାରକୁ ଘୋଡ଼େବେ କି କ'ଣ କେମିତି କେସ୍ଟାକୁ ଚାପିଦେବେ ସେ ଏଇ ଚେଷ୍ଟା କରୁଛନ୍ତି। ସେଥିପାଇଁ ତାଙ୍କ ଉପରେ ଆମର କୌଣସି ବିଶ୍ୱାସ ନାହିଁ କି ଭରସା ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ଯିଏ ପ୍ରକୃତ ଆସାମୀ ତାକୁ ଧରି ମାନେ ନିରପେକ୍ଷ ଭାବେ ତଦନ୍ତ କରୁ, ଯିଏ ପ୍ରକୃତ ଆସାମୀ ତାକୁ ଧରିକି ଫାଶୀଖୁଣ୍ଡରେ ଝୁଲେଇଲା ପରେ ଯାଇକି ଆମେ ଶାନ୍ତ ହୋଇକି ବସିବୁ, ସେ ପର୍ଯ୍ୟନ୍ତ ଆମର ଶାନ୍ତି ନାହିଁ। କେବଳ ନିରୀହ ଗୋଟେ ପିଲା, ତାପରେ ବି ସଭାପତି ଉପସଭାପତି ସେବାକୁଣ୍ଡ ରାଉତ ଏବଂ ଜୟକୃଷ୍ଣ ପରିଡ଼ା ସେ ଯାଇଥିଲେ ଏବଂ ସେଠିକାର ଘରକୁ ତାକୁ ବି ଦେଖେଇଥିଲେ ଏବଂ ତାକୁ ସେଇଦିନଠୁ ନେଇକି ମାଡ଼ ଗାଳି ଦେଇକି ତାକୁ ଆଗ ଲୋଭ ଦେଖେଇଥିଲେ, ତାପରେ ମାଡ଼ ଗାଳି ଦେଇକି ତାକୁ ମଙ୍ଗଉଛନ୍ତି, କିନ୍ତୁ ପ୍ରକୃତ ଆସାମୀ କି ସେ ଧରିପାରିବେନି। ସେଥିପାଇଁ ଆମେ ଚାହୁଁଛୁ ଯେ CBI ତଦନ୍ତ ହେଉ ଏବଂ ପ୍ରକୃତ ଆସାମୀ ଯିଏ ସେ ଦଣ୍ଡ ପାଉ, ଫାଶୀ ଦଣ୍ଡରେ ଦଣ୍ଡିତ ହେଉ। ପ୍ରଥମରୁ ପରି ମାମଲାକୁ ଦିଗହରା କରିବାକୁ ପ୍ରୟାସ କରିଥିଲା ପୋଲିସ, କାରଣ ହତ୍ୟା ପଛରେ ମନ୍ତ୍ରୀ ଅରୁଣ ସାହୁ ଏବଂ ବାବୁଲି ନାୟକଙ୍କ ନାଁ ପରିର ବାପା ମା ବାରମ୍ବାର ନେଇଥିଲେ ମଧ୍ୟ ସେମାନଙ୍କୁ ତଦନ୍ତ ପରିସର ଭୁକ୍ତ କରିନଥିଲା ପୋଲିସ। ଖାଲି ଏତିକି ନୁହେଁ, ଓଲଟା ପରିର ପରିବାରକୁ କରାଯାଇଥିଲା ହଇରାଣ। ଏବେ SIT ତଦନ୍ତକୁ ନେଇ ଅନେକ ପ୍ରଶ୍ନ। ନ୍ୟାୟରୁ ବଞ୍ଚିତ ହେବନି ତ ପରି? CBI ତଦନ୍ତ ସୁପାରିଶ କରିପାରେ କ'ଣ ରହିଛି ଅସୁବିଧା? ଯଦି ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ନାହିଁ ତାହେଲେ CBI ତଦନ୍ତ ଭାର ଦେବାରେ ଭୟ କାହିଁକି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଜି ବିଧାନ ଏବଂ ମହାମାରୀର ବର୍ଷ 2020। ନୂଆବର୍ଷ ଆସିବା ପୂର୍ବରୁ ଆଜି ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଶେଷ ଦର୍ଶନ କରିବେ ପୁରୀ ସହରର 3 ୱାର୍ଡର ବାସିନ୍ଦା। ଗତ 26 ତାରିଖଠୁ ପୁରୀବାସୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି 28, 29 ଆଉ 31 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ସକାଳ 8ରୁ ଦର୍ଶନ ଆରମ୍ଭ ହୋଇଛି, ଦିନ 12 ପର୍ଯ୍ୟନ୍ତ 28 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। 12:30ରୁ 4:30 ପର୍ଯ୍ୟନ୍ତ 29 ନମ୍ବର ଓ 31 ନମ୍ବର ୱାର୍ଡବାସୀ ମହାପ୍ରଭୁଙ୍କର ଦର୍ଶନ କରିବେ। ଗତକାଲିଠୁ ପୁରୀ ସହରରେ ରହୁଥିବା ଭଡ଼ାଟିଆ ଓ କର୍ମଜୀବୀ ପୌରପାଳିକା ଦ୍ୱାରା ଦିଆଯାଇଥିବା ସ୍ୱତନ୍ତ୍ର ଟୋକନ ଯୋଗେ ଦର୍ଶନ କରୁଛନ୍ତି। ଆଜି ଦର୍ଶନର ଏ ବର୍ଷର ଶେଷ ଦିନ ହୋଇଥିବା ବେଳେ ଆସନ୍ତାକାଲି ଓ 2 ତାରିଖ ଶ୍ରୀମନ୍ଦିର ବନ୍ଦ ରହିବ, କିନ୍ତୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିବ। ତେବେ ଆସନ୍ତା 3 ତାରିଖଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଶ୍ରୀମନ୍ଦିର ନିକଟରୁ ଯୋଡ଼ି ହୋଇଛନ୍ତି ଏବଂ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ବର୍ଷ 2020ର ଆଜି ହେଉଛି ଶେଷ ଦର୍ଶନ, ଯେଉଁ 3 ୱାର୍ଡ ବାସିନ୍ଦାଙ୍କୁ ଆଜି ଦର୍ଶନ ପାଇଁ ମିଳିବ ଅନୁମତି, ତ ସକାଳ 8ରୁ ତ ଆରମ୍ଭ ହୋଇଯାଇଛି ଦର୍ଶନ। 28 ନମ୍ବର ୱାର୍ଡବାସୀ କିଭଳି ଭାବରେ ବର୍ତ୍ତମାନ ଦର୍ଶନ କରୁଛନ୍ତି, କ'ଣ ରହିଛି ସେଠାକାର ପରିବେଶ?
ପୁରୀ ସହରରେ ଯେଉଁ 32 କୋଟି ୱାର୍ଡ଼ ଅଛି, ସେ 32 କୋଟି ୱାର୍ଡ଼ରୁ 29 କୋଟି ୱାର୍ଡ଼ର ବାସିନ୍ଦାମାନେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ରତ୍ନସିଂହାସନ ଉପରେ ଦର୍ଶନ କରି କୃତାର୍ଥ ହୋଇଛନ୍ତି। ଯେହେତୁ ଆଜି ହେଉଛି 2020ର ଶେଷ ଦିନ, ଅର୍ଥାତ୍ ମହାମାରୀର ଶେଷ ଦିନ, ମହାମାରୀ ବର୍ଷର ଶେଷ ଦିନ, ଆଜି ମଧ୍ୟ 3 କୋଟି ୱାର୍ଡ଼କୁ ସୁଯୋଗ ଦିଆଯାଇଛି ଏବଂ ଆଜି 28, 29 ଏବଂ 31 3 କୋଟି ୱାର୍ଡ଼ରେ ଲୋକମାନେ ଦର୍ଶନ କରିବେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ 28 ନମ୍ବର ୱାର୍ଡ଼ବାର ସେ ଦର୍ଶନ କରୁଛନ୍ତି। ସବୁଠୁ ତମାମ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଶକ୍ତିଶାଳୀ ଦେଖନ୍ତୁ କେତେ ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଅଥବା ପୁରୀ ସହରର ଯେଉଁ ବାସିନ୍ଦା ଅଛନ୍ତି, 28 ନମ୍ବର ୱାର୍ଡ଼ର ଯେଉଁ ବାସିନ୍ଦା ଅଛନ୍ତି, ସେମାନେ କେତେ ସଂଖ୍ୟାରେ ଲାଇନ୍ ଲଗାଇକି ଠିଆ ହୋଇଛନ୍ତି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଟିକେ ଦର୍ଶନ କରିବେ ବୋଲି। ମାର୍କେଟ ଛକରୁ ଲମ୍ବା ଲାଇନ୍ ଯୋଗେ ଆସିଛନ୍ତି, ପରିଚୟ ପତ୍ର ସାଙ୍ଗରେ ଦେଖାଇଛନ୍ତି ଏବଂ ଆଧାର କାର୍ଡ଼ ମଧ୍ୟ ସାଙ୍ଗରେ ଆଣିଛନ୍ତି। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଯୋଡ଼ିଛନ୍ତି। ମାଉସୀ, ଏ ଲାଇନ୍ ଯେଉଁ ଲଗାଇକି ଆପଣ ଆସିଲେ ମାର୍କେଟ ଛକରୁ ଏଠା ପର୍ଯ୍ୟନ୍ତ, ଏ ଲାଇନ୍ ଆପଣଙ୍କୁ କଷ୍ଟ ଦେଲା ନା ମହାପ୍ରଭୁଙ୍କୁ ଦେଖିବା ପାଇଁ ଲାଇନ୍ ବି କଷ୍ଟ ଦେଉନି? ମହାପ୍ରଭୁଙ୍କୁ ଦେଖିବା ପାଇଁ ଲାଇନ୍ କଷ୍ଟ ଦେଉନି। କେତେ ମନରେ ଆଗ୍ରହ ଅଛି, କାରଣ ଆଜି ହେଉଛି ଶେଷ ଦର୍ଶନ ଆପଣଙ୍କର, ଆଉ ଆପଣ ଦର୍ଶନ କରିପାରିବେ ନାହିଁ। କେତେ ମନରେ ଖୁସି, ବ୍ୟାକୁଳ କେତେ ଅଛି? ବହୁତ ଖୁସି ଲାଗୁଛି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଖୁସି ଲାଗୁଛି। ନିଶ୍ଚିତ ନିଶ୍ଚିତ ଶକ୍ତି ସାର୍, ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ, କେତେ ଖୁସି ଲାଗୁଛି? ମହାପ୍ରଭୁଙ୍କୁ ଟିକେ ଦେଖିନାହାନ୍ତି ଆପଣ 9 ମାସ ହେଲା, ଆଜି ଦର୍ଶନ କରିବେ, କେତେବେଳେ ସେ ମୁହୂର୍ତ୍ତ ଆସିବ ଅପେକ୍ଷା କରିଛନ୍ତି? ନିଶ୍ଚିନ୍ତ ପ୍ରଭୁଙ୍କୁ ଦର୍ଶନ କରିବ, ଆଉ ଲାଇନ୍ ଫାଇନ୍ ଭଲ ସେଟା କିଛି ଲାଗିବ। କ'ଣ କ'ଣ ସବୁ ସାଙ୍ଗରେ ନେଇକି ଆସିଛନ୍ତି? ଆଧାର କାର୍ଡ଼ ଆଉ ଚିରୁକୁଟିଟା। ମ୍ୟାଡ଼ାମ୍ ଆପଣ କ'ଣ କହିବେ, କେତେ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି? ବହୁତ ବହୁତ। କେତେ ମାସ ହେଲା ଆପଣ ଦେଖିନୁ? 9 ମାସ ହେଲାଣି ଦେଖିନୁ କାଳିଆଙ୍କୁ, ଆଉ ବହୁତ ଦେଖିବାକୁ ଇଚ୍ଛା ହେଉଛି, ବହୁତ ମାନେ ଦୁଃଖ ଲାଗୁଛି। ନିଶ୍ଚିତ ଶକ୍ତିଶାଳୀ, ଏ ଲମ୍ବା ଲାଇନ୍ ଆମ ଦର୍ଶକମାନଙ୍କୁ ଟିକେ ଦେଖାଇବାକୁ ଆମେ ଚାହିଁବୁ। ଏ ଲମ୍ବା ଲାଇନ୍ ମଧ୍ୟ ମହାପ୍ରଭୁଙ୍କ ଆଗରେ ତୁଚ୍ଛ ପଡ଼ିଯାଇଛି, କାରଣ ଦୀର୍ଘ 9 ମାସ ହବ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିନାହାନ୍ତି। ଭକ୍ତ ଭଗବାନଙ୍କ ମଧ୍ୟରେ କରୋନା ମହାମାରୀ ଗୋଟେ ପ୍ରାଚୀର ହୋଇକି ଠିଆ ହୋଇଥିଲା, କିନ୍ତୁ ଆଜି ସେ ଅନ୍ତ ଘଟିବାକୁ ଯାଉଛି। ଯେହେତୁ ପୁରୀ ସହରର ୱାର୍ଡ଼ବାସୀଙ୍କ ପାଇଁ ଆଜି ରହିଛି ଶେଷ ଦର୍ଶନ ବା ଶେଷ ସୁଯୋଗ, ସେଥିପାଇଁ ସମସ୍ତେ ଧାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଲୋକାରଣ୍ୟ ହୋଇଯାଇଛି ପୁରୀ ବଡ଼ଦାଣ୍ଡ। ଆମେ ମଧ୍ୟ ଆହୁରି ସେ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବୁ, ସେ କିଓସ୍କୋ, ଯେଉଁ କିଓସ୍କୋରେ ତମାମ ଲୋକମାନେ ଯେଉଁ ୱାର୍ଡ଼ ବାସିନ୍ଦାମାନେ ଆସି ଫଟୋ ଉତ୍ତୋଳନ କରିଛନ୍ତି, ତାର ମଧ୍ୟ ତାଜା ଦୃଶ୍ୟ ଆମେ ଦେଖାଇବୁ। କିନ୍ତୁ ବାସ୍ତବିକ ଆମେ ଯଦି ଶକ୍ତିଶାଳୀ କହିବା, ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ପରମ୍ପରା ଶ୍ରୀକ୍ଷେତ୍ରରେ ଖେଳି ଯାଇଛି, ତ ନିହାତି ଭାବରେ କହିପାରିବେ କେଉଁଠି କେଉଁଠି ଶୃଙ୍ଖଳିତ ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ଏବଂ COVID-19 କଡ଼ା କଟକଣା ମୁତାବକ ପ୍ରପର SOP ପାଳନ କରିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଯାଞ୍ଚ ପ୍ରକ୍ରିୟା ଶକ୍ତିଶାଳୀ, ଯେଉଁ ତମାମ ପୋଲିସ ଅଧିକାରୀମାନେ ଅଛନ୍ତି, ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ପ୍ରପର ଯାଞ୍ଚ କରୁଛନ୍ତି, ପରିଚୟ ପତ୍ର ସାଙ୍ଗରେ ଆଣୁଛନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ, ତା ସହିତ ନିଜର ପୁରୀ ପୌରପାଳିକା ଦ୍ୱାରା ଦିଆଯାଇଥିବା ଟୋକେନ୍କୁ ମଧ୍ୟ ସାଙ୍ଗରେ ଆଣିକି ଦେଖାଉଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଆପଣ ଜାଣିଛନ୍ତି ଆସନ୍ତାକାଲିଠାରୁ ପୁରୀ ସହରରେ ଯେଉଁ ଭଡ଼ାଟିଆ ରହୁଥିବେ, ରହୁଛନ୍ତି ବା ଛାତ୍ରଛାତ୍ରୀ ରହୁଛନ୍ତି ବା କର୍ମଜୀବୀ ବ୍ୟକ୍ତିମାନେ ରହୁଛନ୍ତି, ସେମାନଙ୍କୁ ପୁରୀ ପୌରପାଳିକା ଦ୍ୱାରା ଭଡ଼ାଟିଆମାନଙ୍କ ପାଇଁ ବ୍ଲୁ କାର୍ଡ଼ ଏବଂ ଯେଉଁ ରହୁଛନ୍ତି ଆମେ କହିପାରିବା ଏବଂ କର୍ମଜୀବୀ ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଗ୍ରୀନ୍ କାର୍ଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ସେମାନେ ମଧ୍ୟ ଧାଇ ଆସୁଛନ୍ତି, କାରଣ ସେମାନଙ୍କର ଗୋଟେ ଆଶା ନଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବାରେ, କିନ୍ତୁ ପ୍ରଶାସନ ସେମାନଙ୍କୁ ପ୍ରତି କହିପାରିବା ଦୃଷ୍ଟି ଦେଇଛି ଏବଂ ସେଥିପାଇଁ ମଧ୍ୟ ସେମାନଙ୍କୁ ଗୋଟେ ସୁଯୋଗ ଦିଆଯାଇଛି। ଯେହେତୁ ଦିନ 8ଟାରୁ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ 28 ନମ୍ବର ୱାର୍ଡ଼ବାସୀ ଦର୍ଶନ କରିବେ ଏବଂ 12:30ରୁ 4:30 ପର୍ଯ୍ୟନ୍ତ 29 ନମ୍ବର ଏବଂ 31 ନମ୍ବର ୱାର୍ଡ଼ବାସୀ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନିକ ସ୍ତରରେ ବେଶ ତତ୍ପରତା ଦେଖାଯାଇଛି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ କିଓସ୍କୋ, ଯେଉଁ କିଓସ୍କୋ 8ଗୋଟି କିଓସ୍କୋ କରାଯାଇଛି ଯେଉଁଠାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଫଟୋଗ୍ରାଫି ହେବ। ଆମେ ମଧ୍ୟ କିଛି ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଶକ୍ତିଶାଳୀ ନେବା, ଯେହେତୁ ଆଜି ଶେଷ ଦର୍ଶନ ସେମାନଙ୍କ ରହୁଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆଜି ଶେଷ ଦର୍ଶନ, ଆଉ ଆପଣ ଦର୍ଶନ କରିପାରିବେ ନାହିଁ, କେତେ ଖୁସି ଲାଗୁଛି? ଭଲ ଲାଗୁଛି, ବହୁତ ଭଲ, 10 ମାସ କାଳ ଦେଖିନୁ, ଆଜି ଠାକୁରଙ୍କୁ ଦେଖିବ, ବହୁତ ଭଲ। ନିଶ୍ଚିତ ନିଶ୍ଚିତ ଶକ୍ତିଶାଳୀ, ଯାହା ଶୁଣୁଥିଲେ ସେ ପ୍ରତିକ୍ରିୟା ସମସ୍ତଙ୍କର, ସମସ୍ତେ ଗୋଟେ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି, କାରଣ ମହାପ୍ରଭୁଙ୍କ ଆଖିରେ ସେମାନଙ୍କ ଆଖି ମିଶି ନାହିଁ। ଦୀର୍ଘ 9 ମାସ ହେବ ସେମାନେ ଜଗାର ଦର୍ଶନ କରିନାହାନ୍ତି, ଆଜି ସେ ସୁଯୋଗ ମିଳିଛି, ସେ ସୁଯୋଗକୁ ହାତ ଛଡ଼ା କରିବାକୁ କୌଣସି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଚାହାନ୍ତି ନାହିଁ। ତ ନିଶ୍ଚିତ ଭାବରେ ଭିନ୍ନ ଏକ ପରମ୍ପରା, ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ ଖେଳି ଯାଇଛି। ଇଏ ହେଉଛି କିଓସ୍କର ତାଜା ଦୃଶ୍ୟ, ଯେଉଁଠି ଭକ୍ତ ଶ୍ରଦ୍ଧାଳୁମାନେ ପୁରୀ ସହରର ଯେଉଁ 28 ନମ୍ବର ୱାର୍ଡ଼ର ବାସିନ୍ଦାମାନେ, ସେମାନେ କିଓସ୍କରେ ଶୃଙ୍ଖଳିତ ଭାବରେ ଲମ୍ବା ଲାଇନ୍ରେ ଠିଆ ହୋଇକି ଫଟୋ ଉଠାଉଛନ୍ତି।
ଦେଉଛନ୍ତି ଏବଂ ଏ ଫଟୋ ହିଁ ଗୋଟେ ବଳିଷ୍ଠ ପ୍ରମାଣ ଶକ୍ତିଶାଳୀ ରହିବ ଯେ ଏମାନେ ପୁରୀ ୱାର୍ଡ଼ର ବାସିନ୍ଦା ମାନେ ବୋଲି। ତ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଟା କେଉଁଠି ସବୁକିଛି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ନିହାତି ଭାବରେ ଇଏ ହେଉଛି କିଓସ୍କର ତାଜା ଦୃଶ୍ୟ। ଆପଣ ଦେଖନ୍ତୁ କିଭଳି ଭାବରେ ସେମାନଙ୍କର ପରିଚୟ ପତ୍ର ଏବଂ ପୁରୀ ପୌରପାଳିକା ଦ୍ୱାରା ଦିଆଯାଇଥିବା ଟୋକେନ୍କୁ କେଉଁଭଳି ଭାବରେ ଆମେ କହିପାରିବା ଯେ ଫଟୋଗ୍ରାଫି ସେମାନଙ୍କର କରାହେଉଛି। ତ ନିଶ୍ଚିତ ଭାବରେ କହିବା କେଉଁଠି ନା କେଉଁଠି ଯେତେ ସମୟ ଶକ୍ତିଶାଳୀ ଗଢ଼ି ଚାଲିଛି ଯେତେ ସମୟ ବଢ଼ି ଚାଲିଛି ସେତେ ୱାର୍ଡ଼ବାସୀଙ୍କର ଭିଡ଼ ମଧ୍ୟ ଲାଗିଛି। କାରଣ ଆଜି ହେଉଛି ଜଗାର ଶେଷ ଦର୍ଶନ ବୋଧ ହୁଏ ଯେତେବେଳେ 3 ତାରିଖଠାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଜାରି ରହିବ ସେତେବେଳେ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ପୁରୀ ସହରବାସୀକି ସକାଳେ 1 ଘଣ୍ଟା ସନ୍ଧ୍ୟାବେଳେ 1 ଘଣ୍ଟା ସୁଯୋଗ ଦିଆଯିବ। 3 ତାରିଖଠାରୁ ଯେତେବେଳେ ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ଯଦି ପୁରୀ ସହରର ବାସିନ୍ଦାମାନେ ଚାହାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସକାଳେ 1 ଘଣ୍ଟାଟେ ଏବଂ ସନ୍ଧ୍ୟାବେଳେ 1 ଘଣ୍ଟାଟେ ଦିଆଯିବ ଏବଂ କୋଭିଡ୍ ଟେଷ୍ଟର ନେଗେଟିଭ୍ ରିପୋର୍ଟ ମଧ୍ୟ ପୁରୀ ସହର ବାସିନ୍ଦାମାନେ ଆଣିବା ବାଧ୍ୟତାମୂଳକ କରାଯାଇଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶକ୍ତିଶାଳୀ କହିପାରିବା ଭକ୍ତ ଭଗବାନଙ୍କର ମହାମିଳନ ଚାଲୁଛି। ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ବଡ଼ କଥା ହେଉଛି ଆଜି 2020ର ଶେଷ ଦିନ ବିଦାୟ ନେଉଛି ମହାମାରୀର ବର୍ଷ। ସମସ୍ତଙ୍କର ଇଚ୍ଛା ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ କାମନା କରିବେ ସେ ଦିବ୍ୟ ଦର୍ଶନ କରି ଦିବ୍ୟ ଅନୁଭୂତି ନେବେ ଏବଂ ମହାପ୍ରଭୁଙ୍କୁ ମାଗିବେ କିଭଳି ଭାବରେ 2021 ସମସ୍ତଙ୍କ ପାଇଁ ଗୋଟେ ଶୁଭମୟ ବର୍ଷ ହେଉ। ଶକ୍ତିଶାଳୀ ଧନ୍ୟବାଦ ଆଲୋକ ଆଶୁତୋଷ। ସୂଚନା ପାଇଁ ଆଲୋକ ଆଶୁତୋଷ ଆମ ପ୍ରତିନିଧି ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ସୂଚନା ଦେଉଥିଲେ ଦେଖାଉଥିଲେ ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। 28 ନମ୍ବର ୱାର୍ଡ଼ ବାସିନ୍ଦା ଦିନ 12:30 ପର୍ଯ୍ୟନ୍ତ ଦର୍ଶନ କରିବେ। ଆଜି ଏ ବର୍ଷର ଶେଷ ଦର୍ଶନ ପୁରୀ ସହରବାସୀଙ୍କୁ ଏ ଦର୍ଶନର ସୁଯୋଗ ମିଳୁଛି। 3 ଜାନୁଆରୀରୁ ପୁରୀ ସହର ବାହାରର ଲୋକ ଏବଂ ବାକି ଯେଉଁମାନେ ରହିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସେମାନଙ୍କ ପାଇଁ ଦର୍ଶନର ସୁଯୋଗ ହେବ। କିଓସ୍କୋ ମାଧ୍ୟମରେ ସେମାନଙ୍କର ପରିଚୟପତ୍ର ରଖାଯାଉଛି, ଫଟୋ ରଖାଯାଉଛି ଏବଂ ତାପରେ ସେମାନଙ୍କୁ ପ୍ରପର୍ ଯାଞ୍ଚ କରାଯାଇ ସ୍କ୍ରିନିଂ କରାଯାଇ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି, ସାନିଟାଇଜ୍ କରାଯାଉଛି, ମୁହଁରେ ମାସ୍କକୁ ବାଧ୍ୟତାମୂଳକ ରଖାଯାଇଛି। କରୋନା କଟକଣା ପରେ ଗତ 26 ତାରିଖରେ ଖୋଲିଥିଲା ଶ୍ରୀମନ୍ଦିର ଏବଂ ସେବେଠାରୁ ଦର୍ଶକ ଭକ୍ତମାନଙ୍କ ପାଇଁ ପ୍ରଥମେ ସେବାୟତଙ୍କ ପରିବାର ଆଉ ଏବେ ଦର୍ଶନ କରୁଛନ୍ତି ପୁରୀର ବିଭିନ୍ନ ୱାର୍ଡ଼ର ବାସିନ୍ଦା। ବିସି ଜରିଆରେ ବେଲଗୁଣ୍ଠା ଥାନାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ଜଙ୍ଗଲ ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କିଶୋରୀ ଆରୁଖ, ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏସ୍ପି, ସାଂସଦ ପ୍ରମିଳା ବିଷୋଇ, ଉପଜିଲ୍ଲାପାଳ ଓ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଥାନା ପ୍ରତିଷ୍ଠା ହେବା ଦ୍ୱାରା ବେଲଗୁଣ୍ଠା ବ୍ଲକର 8ଟି ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ବ୍ଲକର 3ଟି ପଞ୍ଚାୟତର 79ଟି ଗାଁର ଜନସାଧାରଣଙ୍କର ଧନଜୀବନ ସୁରକ୍ଷା ଓ ଆଇନ ଶୃଙ୍ଖଳା କ୍ଷେତ୍ରରେ ସହାୟକ ହୋଇପାରିବ। ବେଲଗୁଣ୍ଠା ଫାଣ୍ଡିକୁ ପୋଲିସ ଫାଣ୍ଡିକୁ ଆଜି ଥାନାରେ ପୋଲିସ ଷ୍ଟେସନରେ ପରିଣତ କରାଯାଇଛି। ଓଡ଼ିଶାରେ ଆଜି 6ଟା ନୂତନ ଥାନା ସ୍ଥାପିତ ହୋଇଛି, ତା ଭିତରୁ ଆମ ବେଲଗୁଣ୍ଠା ଥାନା ହେଉଛି ଅନ୍ୟତମ। ଏ ଥାନା ପ୍ରତିଷ୍ଠା ଦ୍ୱାରା ବେଲଗୁଣ୍ଠା ବ୍ଲକର 8ଟି ପଞ୍ଚାୟତର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର 3ଟି ଗ୍ରାମ ପଞ୍ଚାୟତର ପ୍ରାୟ 79ଟି ଗାଁର ଜନସାଧାରଣ ଉପକୃତ ହେବେ। ସଭା ହେଉଛି ବୁଲେଟିନ୍, ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।